ପ୍ରଶ୍ନ ନମ୍ବର 1, ଓଡ଼ିଶାରେ ପଞ୍ଚାୟତିରାଜ ଦିବସ କେବେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଉଛି 25 ଫେବୃଆରୀ, 5 ମାର୍ଚ୍ଚ, 8 ଏପ୍ରିଲ, 26 ଏପ୍ରିଲ। ତେବେ ଏହାର ସଠିକ୍ ଉତ୍ତର ହେଉଛି 5 ମାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାରେ ସମୁଦାୟ କେତେ ସଦସ୍ୟ ଅଛନ୍ତି? ଅପସନ୍ ଗୁଡ଼ିକ ହେଉଛି 147, 149, 152, 155। ତେବେ ଏହାର ସଠିକ୍ ଉତ୍ତର ହେଉଛି 147। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଅପସନ୍ ଗୁଡ଼ିକ ହେଉଛି ଆସଫ ଅଲି, ଭୀମସେନ ସଚର, କୈଳାସନାଥ କାଟୁଜ, ଅଯୋଧ୍ୟାନାଥ ଖୋସଲା। ତେବେ ଏହାର ସଠିକ୍ ଉତ୍ତର ହେଉଛି କୈଳାସନାଥ କାଟୁଜୁ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଓଡ଼ିଶାର ସିଲ୍କ ସିଟି କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି କଟକ, ବାରିପଦା, ସମ୍ବଲପୁର, ବ୍ରହ୍ମପୁର। ତେବେ ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାହାଡ଼ ଷ୍ଟେସନ ଓଡ଼ିଶାର କାଶ୍ମୀର ଭାବରେ ଜଣାଶୁଣା? ଅପସନ୍ ଗୁଡ଼ିକ ହେଉଛି ତପ୍ତପାଣି, ଢେଙ୍କାନାଳ, ଦାରିଙ୍ଗବାଡ଼ି, ମହେନ୍ଦ୍ରଗିରି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଦାରିଙ୍ଗବାଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଓଡ଼ିଶାର ସବୁଠାରୁ ଜନବହୁଳ ଜିଲ୍ଲା? ଅପସନ୍ ଗୁଡ଼ିକ ହେଉଛି କଟକ, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଓଡ଼ିଶାର ସବୁଠାରୁ କମ୍ ଜନବହୁଳ ଜିଲ୍ଲା? ଅପସନ୍ ଗୁଡ଼ିକ ହେଉଛି ଦେବଗଡ଼, ବୌଦ୍ଧ, ଗଜପତି, ମୟୂରଭଞ୍ଜ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଦେବଗଡ଼। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ହୀରାକୁଦ ଡ୍ୟାମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି 1957, 1962, 1967, 1972। ତେବେ ଏହାର ସଠିକ୍ ଉତ୍ତର ହେଉଛି 1957। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲୋକସଭା ସଦସ୍ୟଙ୍କ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଉଛି 14, 15, 18, 21। ତେବେ ଏହାର ସଠିକ୍ ଉତ୍ତର ହେଉଛି 21। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ରାଜ୍ୟସଭା ସଦସ୍ୟଙ୍କ ମୋଟ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଉଛି 8, 10, 12, 15। ତେବେ ଏହାର ସଠିକ୍ ଉତ୍ତର ହେଉଛି 10। ପରବର୍ତ୍ତୀ ପ୍ରଶ୍ନ, କାହା ସହଯୋଗରେ ରାଉରକେଲା ଇସ୍ପାତ କାରଖାନା ନିର୍ମାଣ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି ରୁଷ, ଇଂଲଣ୍ଡ, ଜର୍ମାନୀ, ଜାପାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, କିଏ ଓଡ଼ିଶାର ଭକ୍ତ କବି ନାମରେ ମଧ୍ୟ ଜଣାଶୁଣା? ଅପସନ୍ ଗୁଡ଼ିକ ହେଉଛି ନୀଳକାନ୍ତ ଦାସ, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ। ତେବେ ଏହାର ସଠିକ୍ ଉତ୍ତର ହେଉଛି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମଭୂଷଣ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ? ଅପସନ୍ ଗୁଡ଼ିକ ହେଉଛି ପ୍ରାଣକୃଷ୍ଣ ପରଜା, ମହାଦେବ ଆୟର ଗଣପତି, ରାଧାନାଥ ରାୟ, ତ୍ରିଲୋଚନ ପ୍ରଧାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ମହାଦେବ ଆୟର ଗଣପତି। ପରବର୍ତ୍ତୀ ପ୍ରଶ୍ନ, କିଏ ଓଡ଼ିଆ ଜାତୀୟତାର ପିତା ଭାବରେ ଜଣାଶୁଣା? ଅପସନ୍ ଗୁଡ଼ିକ ହେଉଛି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଫକୀର ମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟକୁ ମାପ କରିବାରେ ପ୍ରଥମ ଓଡ଼ିଆ ପର୍ବତାରୋହୀ କିଏ ଥିଲେ? ଅପସନ୍ ଗୁଡ଼ିକ ହେଉଛି ଗଣେଶ ଜେନା, କଳ୍ପନା ଦାସ, ଜଗାବସା ଭୋଇ, ସ୍ୱର୍ଣ୍ଣଲତା ଦଲାଇ। ତେବେ ଏହାର ସଠିକ୍ ଉତ୍ତର ହେଉଛି କଳ୍ପନା ଦାସ। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, କେଉଁ ବର୍ଷରେ ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି 1948, 1949, 1950, 1951। ତେବେ ଏହାର ସଠିକ୍ ଉତ୍ତର ହେଉଛି 1948। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଉ ଏକ ଏପିସୋଡ଼ ନେଇକି ଆସୁଛି ମୁଁ ଆପଣମାନଙ୍କ ପାଇଁ। ଏବଂ ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ନୂଆ ନୂଆ ଓଡ଼ିଆ ଜିକେ, ଓଡ଼ିଆ ବ୍ୟାକରଣ ଓ ଦରଖାସ୍ତ ପତ୍ର ଲିଖନ, ରଚନା ସମସ୍ତ ସେଟ୍ ମୁଁ କଭର କରିବି ଏହି ଚ୍ୟାନେଲ ମାଧ୍ୟମରେ। ଯଦି ଆମର ପୂର୍ବ ଏପିସୋଡ଼ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଉପରେ I button click କରିକି ଦେଖିପାରିବେ, ଆଇଦର ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ଯାଇକି ଦେଖିପାରିବେ। ଧନ୍ୟବାଦ। ଧନ୍ୟବାଦ।